4 ମିନିଟରେ 4 ଲକ୍ଷ ଟଙ୍କା ଟଙ୍କା ଲକ୍ଷେ ଟଙ୍କା ଲକ୍ଷେ ଟଙ୍କା ଲକ୍ଷେ ଟଙ୍କା ଲକ୍ଷେ ଟଙ୍କା ଲକ୍ଷେ ଟଙ୍କା ଲକ୍ଷେ ଟଙ୍କା। ହ୍ୟାଲୋ ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର। ମୋର ଆଜି ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓର ଅଛି ରୋଷ୍ଟ କମେଡ଼ି। ଭାଇ ଆମର ଦେଖାଉଛନ୍ତି ତେଜପତ୍ର ପୋଡ଼ିକିରି, କହୁଛନ୍ତି ଟଙ୍କା ପାଖକୁ ଆସିବ ବୋଲି। ଖାଲି ପୋଡ଼ିକି ତ ଉଡ଼େଇ ଦେଲେ ଟଙ୍କା ଆଉ। ଚାଲ, ପୁରା ଫୁଲ୍ ମସ୍ତି କମେଡ଼ି, ଆସ ଭିଡ଼ିଓ ଦେଖିବା। 4 ମିନିଟ୍ର ଏଇ ପ୍ରାକ୍ଟିସ୍ ଆପଣଙ୍କ ପାଖକୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇମିଡିଏଟଲି ଚୁଟକି ମାରିକି ଆକର୍ଷିତ କରିପାରେ। 4 ମିନିଟରେ 4 ଲକ୍ଷ ଟଙ୍କା ଦେଖି କେମିତି ଆସିବ, ଟିକେ କହିଲ ଦେଖି। ତେବେ ଏହା କେମିତି ହୁଏ, ଚାଲନ୍ତୁ ମୁଁ ବତାଅ ବତାଅ, ଧୈର୍ଯ୍ୟ ନାହିଁ, ବତାଅ ଜଲ୍ଦି। ବତାଉଛି। ଆମର ମୁହଁର ଚାରିଟି ପାର୍ଟ ମୁଁ ବତାଉଛି, ଯେମିତିକି ଏଇଠି ଗୋଟେ ପାର୍ଟ ଅଛି, ଏଇଠି ଗୋଟେ ପାର୍ଟ ଅଛି, ନାକର ଜଷ୍ଟ ତଳକୁ ଏବଂ ଓଠ ତଳକୁ। ଏଇ ଚାରିଟି ପାର୍ଟରେ ଆପଣଙ୍କୁ ଏଠି ଗୋଟେ ଲକ୍ଷେ ଟଙ୍କା, ଏଠି ଗୋଟେ ଲକ୍ଷେ ଟଙ୍କା, ଏଠି ଗୋଟେ ଲକ୍ଷେ ଟଙ୍କା, ଏଠି ଗୋଟେ ଲକ୍ଷେ ଟଙ୍କା। ତମେ କିଏ ଏଡ଼େ ବଡ଼ ଜ୍ଞାନୀ କଲା କେଜାଣି ଭାଇ? ଟଙ୍କାର ସେ ମୁହଁ ଚାରିପଟେ ଅଛି। I am super rich, I attract money. I am super rich, I attract money. I am super rich, I attract money. ଗୋଟେ ମିନିଟ୍ ଉଚ୍ଚାରଣ କରିବେ। ହଁ, ଆମେ ସେଥିରେ ଆଉ ବାଉଳା କରିବୁ? ଟଙ୍କା ଆସିବ ନା। Then I am super rich, I attract money. I am super rich, I attract money. I am super rich, I attract money. ଲକ୍ଷେ ଟଙ୍କା, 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 ଲକ୍ଷେ ଟଙ୍କା ହେଇଗଲା। ଦେନ୍ ନାକରୁ ତଳକୁ। ହଁ, ଭୁଲି ଯାଇଥିଲି, ଭୁଲି ଯାଇଥିଲି। ଲକ୍ଷେ ଟଙ୍କା, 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 ଲକ୍ଷେ ଟଙ୍କା ହେଇଗଲା। ଫ୍ରେଣ୍ଡସ୍, ମୋ ହାତରେ ଆଜି ଆପଣ ଗୋଟେ ଚେକ୍ ଦେଖୁଛନ୍ତି। ଏହାକୁ କ'ଣ କୁହାଯାଏ ନା ମ୍ୟାଜିକ୍ ଚେକ୍ ବୋଲି କୁହାଯାଏ। ଆପଣ କୌଣସି ଗୋଟେ ଚେକ୍ ବହିରୁ ଗୋଟେ ଚେକ୍କୁ ଫାଡ଼ନ୍ତୁ ଏବଂ ସେଇଥିରେ ଯେମିତି ଚେକ୍କୁ ଫିଲ୍ଅପ୍ କରାଯାଏ, ଯେମିତିକି ନିଜର ନାଁ ଲେଖି ଦିଅନ୍ତୁ, ଡେଟ୍ ପକାଇ ଦିଅନ୍ତୁ ଯେଉଁ ଡେଟ୍ରେ ଆପଣଙ୍କୁ ଟଙ୍କା ଦରକାର ଏବଂ ଯେତିକି ଟଙ୍କା ଦରକାର, ଚେକ୍ରେ ଏମାଉଣ୍ଟ ମଧ୍ୟ ଭରି ଦିଅନ୍ତୁ ଏବଂ ନିଜର ସିଗ୍ନେଚର ମଧ୍ୟ କରିଦିଅନ୍ତୁ। ଚେକ୍ର ଫ୍ରଣ୍ଟ ସାଇଡ଼୍ରେ ଏବଂ ଚେକ୍ର ବ୍ୟାକ୍ ସାଇଡ଼୍ରେ ସିଗ୍ନେଚର ମଧ୍ୟ କରିଦିଅନ୍ତୁ ଏବଂ ଚେକ୍ଟିକୁ କ'ଣ କରିବେ ନା ନେଇକି ହଁ, ନେଇକି ବ୍ୟାଙ୍କରେ ନେଇ ଦେଇଦେବୁ। ଗୋଟେ କାନ୍ଥରେ ଲଗେଇ ଦିଅନ୍ତୁ ଏବଂ ଓ, କାନ୍ଥରେ ଲଗେଇ ହବ? ମୁଁ ଭାବିଲି ବ୍ୟାଙ୍କରେ ଦିଆହବ ଆଉ। ଏଇ ପ୍ରାକ୍ଟିସ୍ ମୁଁ ଥରେ ନୁହଁ, ଦୁଇଥର ନୁହଁ, ମୁଁ ପ୍ରତ୍ୟେକ ବର୍ଷ ଦୁଇ ତିନି ଥର କରେ ଏବଂ ବିଲିଭ୍ କରିବେନି, ଲାଷ୍ଟ 6 ବର୍ଷ ଭିତରେ ମୁଁ ଯେତିକି ଟଙ୍କା ଚେକ୍ରେ ଲେଖିଛି, ତାହା 100 ନାଇଁ, 1000% ଫୁଲଫିଲ୍ ହେଇଛି ଏବଂ ଏହାକୁ ଯିଏ କରିଛନ୍ତି, ତାଙ୍କ ସହିତ ଏହା ପ୍ରଘଟିତ ହୋଇଛି। ହଁ, ଏଇଟା ସତ କଥା। ଆମର ବା ସେ ଆରପଟ ଗାଁରେ ଜଣେ ସେ 4 ଲକ୍ଷ ଟଙ୍କା ଲେଖିକି କାନ୍ଥରେ ମାରିଥିଲା ଯେ ସେ ସକାଳୁ ଉଠିଲା ଆସୁ କି 4 ଲକ୍ଷ ଟଙ୍କା ଆଟାଚିରେ ଭର୍ତ୍ତି କରି ଟଙ୍ଗେଇ ଦେଇକି ଯାଇଛି। ଆଉ ସେଇ କଥାଟା ବା ଏମିତି ପ୍ରକଟ ହେଲା ଯେ ଆମ ଗାଁଟା ସାରା ଗହଳି। ହଁ, ଏଇଟା ସତ କଥା ଆଉ। କ'ଣ ଆପଣଙ୍କୁ ଟଙ୍କା ଦରକାର ଅଛି କି? ତେବେ ହାତରେ ଲେଖିଦିଅନ୍ତୁ 50,000 ଟଙ୍କା ଏବଂ ତା ତଳେ ଲେଖିଦିଅନ୍ତୁ ଆପଣଙ୍କର ନାମ। ହଁ, ଲେଖିଦେଲି, ଲେଖିଦେଲି। ତାପରେ କ'ଣ କରିବି କୁହ? ଲେରାସ ତାସା ଭେପା ଭେ ନୀତିକା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଉଚ୍ଚାରଣ କରିବେ। ଦେଖିବେ, 100 କ'ଣ, 1000% ସିଓର ହେଇକି କହୁଛି, ଆପଣଙ୍କ ପାଖକୁ ଟଙ୍କା ଆସି ହିଁ ଯିବ। ହଁ, ସେ ଟଙ୍କା ନେଇକି ଆଇଲେ, ଆଇଲେ, ଦୌଡ଼ି ଦୌଡ଼ି ଆଉଛି, ଆଇଲେ, ଆଇଲେ ସେ। 200% ଟଙ୍କା ଆସିବାର ଗୋଟେ ମ୍ୟାଜିକ୍ ମେଥଡ଼ ବତାଇବାକୁ ଯାଉଛି। ଏଇ ମେଥଡ଼ ଯଦି ଆପଣ କରୁଛନ୍ତି, ଆପଣଙ୍କର ଧାର ଉଧାର ସବୁ ସୁଝିଯିବ, ଫସିଥିବା ଟଙ୍କା ମଧ୍ୟ ବାହାରିଯିବ ଏବଂ ଆପଣଙ୍କ ପାଖକୁ ପ୍ରବଳ ମାତ୍ରାରେ ଟଙ୍କା ଆସିଯିବ। ତେବେ ଧାର କର୍ଜ ସୁଝିଯିବ। ତାହେଲେ କ'ଣ କରିବି, ମୋତେ ଖାଲି କୁହ। ଲେଖିଦିଅନ୍ତୁ 2 ଲାଖ ରୁପିଜ୍ ବୋଲି। ଏଣ୍ଡ ଏବେ ଆପଣଙ୍କୁ କ'ଣ କରିବାର ଅଛି ନା ତେଜପତ୍ର ଉପରେ କିଛି ପରିମାଣରେ ଡାଲଚିନି ଗୁଣ୍ଡ ଆଣିକି ଛିଞ୍ଚିବାର ଅଛି। ଡାଲଚିନି ଗୁଣ୍ଡ ଛିଞ୍ଚିଲା ପରେ ତେଜପତ୍ରଟିକୁ ମୋଡ଼ି ଦିଅନ୍ତୁ, ମାନେ ଗୋଟିଏ ଲବଙ୍ଗ ଯାହାର ଫୁଲ ଥିବ। ଓହୋ, ଯାହାର ଫୁଲ ଥବ। ହଁ, ନହେଲେ ଟଙ୍କା ଅଟକି ଯିବନି। ହଁ। ପୋଡ଼ିଦେବେ ଏବଂ ପୋଡ଼ିବା ପରେ ଯେଉଁ ପାଉଁଶ ବାହାରିବ, ସେଇ ପାଉଁଶକୁ କ'ଣ କରିବେ ନା ଫୁଙ୍କିକି ଘରୁ ବାହାରକୁ ଉଡ଼େଇ ଦେବାର ଅଛି। ଏହା କରିବା ଫଳରେ କ'ଣ ହେବ ନା ଆପଣଙ୍କ ପାଖକୁ 100% ଟଙ୍କା ଆସିବ ନିଶ୍ଚୟ, ତାର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ତେବେ ଏହା ଆପଣ କରିକି ଦେଖ। ମୋର ବ୍ୟାଙ୍କ ଲୋନ୍ ସୁଝା ପଡ଼ିଯିବ, ମୋର ଯେତେ ଧାର କର୍ଜ ସବୁ ସୁଝା ପଡ଼ିଯିବ। ଆଉ ବେକାର ଯେ ମାଇଁ ସର୍କଲରେ ମୁଁ ଲଗାଉଛି ନା ଆଉ 49 ଟଙ୍କା ବେକାର ଖାଉଛି। ଆଉ ମୁଁ 49 ଟଙ୍କାର ତେଜପତ୍ର ଆଣିକି ପୋଡ଼ିଦେଲେ ମୋର ପ୍ରବଳ ଟଙ୍କା ହେବ। ଆଉ ପୋଡ଼ିକି ତ ଖାଲି ଉଡ଼ିବା କଥା, ଆଉ ଟଙ୍କା ଏ ଘରେ ଗଦା ହେବ ସବୁ। ହଁ, ଆଜିର ଭିଡ଼ିଓ ମୁଁ ଏତିକିରେ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନେକ୍ସଟ କାହା ଉପରେ ଭିଡ଼ିଓ ବନେଇବା, ଆପଣମାନେ କମେଣ୍ଟ ବକ୍ସରେ ମତାମତ ଦେବେ ନିଶ୍ଚୟ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।